ପିପୁଳିପଦର ପଥରଗଡ଼ ରାସ୍ତାରେ ଚଢ଼ାଉ କରି ଏକ ଟ୍ରକ୍ରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏହା ସହିତ ଏହି ଚାଲାଣରେ ସମ୍ପୃକ୍ତ ଥିବା 4 ଜଣ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ କାର୍କୁ ବି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନାସିରୁଦ୍ଦିନ ଖାଁ, ନୁର ଇସଲାମ, ଗୁଲସନ ମଲ୍ଲିକ ଓ ବିଜୟ ସିଂ। ଏମାନେ ସମସ୍ତେ ଉତ୍ତରପ୍ରଦେଶର ଆଗ୍ରା ଅଞ୍ଚଳର ବାସିନ୍ଦା। ଅଭିଯୁକ୍ତମାନେ ଆର୍ ଉଦୟଗିରି ଅଞ୍ଚଳରୁ ଟ୍ରକ୍ ଯୋଗେ ଗଞ୍ଜେଇ ନେଇ ଆଗ୍ରା ଯାଉଥିବା ବେଳେ ମୋହନା ପୋଲିସ ଖବର ପାଇଥିଲା। ଏହାପରେ ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଶିକୁଳିପଦର ପଥରଗଡ଼ ରାସ୍ତାରେ ଚଢ଼ାଉ କରିଥିଲା ଓ ଏହି ଟ୍ରକ୍କୁ ଯାଞ୍ଚ କରିଥିଲା। ତଲାସୀ ବେଳେ ଟ୍ରକ୍ରୁ 19 ବସ୍ତା ଗଞ୍ଜେଇ ମିଳିଥିଲା। ଏହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆଜି ଗଜପତି ଜିଲ୍ଲା ଏସ୍ପି ସାର୍ ଶ୍ରୀଯୁକ୍ତ ତପନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ମୁଁ ମୋହନା ଥାନା ଆଇଆଇସିଙ୍କ ନେତୃତ୍ୱରେ ଆମର ଥାନାର ଏସ୍ଆଇପି କିମୁର୍ମୁ ଏବଂ ଅନ୍ୟ ଷ୍ଟାଫ୍ ଲୁହାଗୁଡ଼ି ଆଉ ଚାନ୍ଦିପୁର ମଝିରେ ଶିକୁଳିପଦର ଗାଁ ପାଖରେ ପେଟ୍ରୋଲିଂ କରୁଥିଲା। ଦିନ 11:30 ସମୟରେ ଗୋଟେ ଆଇଚର୍ ଟ୍ରକ୍ ଯେଉଁଟାକି ଆମର ଆଉଦିଗିରି ଅଞ୍ଚଳରୁ ଆସୁଥିଲା ତାକୁ ଅଟକାଇଲେ ଏବଂ ସେ ଅଟକାଇରେ ଯେତେବେଳେ ପଛପଟେ ଖାନତଲିସ କରାଗଲା ସେଥିରେ 19 ବସ୍ତା ପ୍ଲାଷ୍ଟିକ ଜରି ବ୍ୟାଗରେ ସବୁ ଗଞ୍ଜେଇ ଭର୍ତ୍ତି ଥିବାର ମିଳିଲା। ତାକୁ ଗୋଟେ ଗାଡ଼ି ଏସ୍କର୍ଟ କରିକି ଆସୁଥିଲା, ଗୋଟେ ଭର୍ଣ୍ଣା କାର୍। ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିଆବ ଟିଭି।